ପରିଶ୍ରମୀ ଚାଷୀ ଏକ ଗାଁରେ ରାମ ନାମରେ ଜଣେ ଚାଷୀ ରହୁଥିଲେ। ସେ ପ୍ରତିଦିନ ସକାଳ ସୁନୁହୁଲେ ସୂର୍ଯ୍ୟ ଉଦୟର ପୂର୍ବରୁ ମାଟିକୁ ହଳ ଚଳାଇବା, ବିଆ ବୋଇବା ଓ ଗଛକୁ ପାଣି ଦେବା କାମରେ ଲାଗିଯାଉଥିଲେ। ବର୍ଷା କମ୍ ହେଲାବେଳେ ଫସଲ ଶୁଖିବାକୁ ଲାଗିଲା। ଗାଁବାସୀ ଚିନ୍ତିତ ହେଲେ। କିନ୍ତୁ ରାମୁ ହାର ମାନିଲେ ନାହିଁ। ସେ ପାଖରେ ଥିବା ନଦୀରୁ ଏକ ଛୋଟ ନାଳ ବନାଇବାକୁ ଭାବିଲେ। ଦିନରାତି ପରିଶ୍ରମ କରି ସେ ନାଳ ତିଆରି କଲେ। ଧୀରେ ଧୀରେ ପାଣି କ୍ଷେତକୁ ପହଞ୍ଚିଲା ଏବଂ ଶୁଖିବାକୁ ଫସଲ ପୁଣି ସବୁଜ ହେଲା। କିଛି ମାସ ପରେ ତାଙ୍କ କ୍ଷେତ ସୁନାଲିଆ ଗହମରେ ଭରିଗଲା। ଗାଁବାସୀ ଆଶ୍ଚର୍ଯ୍ୟଚକିତ ହେଲେ। ରାମୁଙ୍କର ପରିଶ୍ରମ ଏବଂ ଧୈର୍ଯ୍ୟ ଅସମ୍ଭବକୁ ସମ୍ଭବ କରିଥିଲା।